ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ନିର୍ମାଣ ସହିତ ରୂପକାର ସେବାୟତମାନେ ମଧ୍ୟ ସେମାନେ କୋଣ ଗୁଜ ସମାପ୍ତ କରିବା ପରେ ଏବେ ନାଟଗୋଡ଼ ଏବଂ ରତ୍ନ ସିଂହାସନର ଯେଉଁ ଚିତ୍ର ବା ଖୋଦେଇ କରୁଥିବା ବେଳେ ଏପଟେ ଚିତ୍ରକାର ସେବାୟତମାନେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅର୍ଥାତ୍ ତିନି ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି ତାହାକୁ ମଧ୍ୟ ରଙ୍ଗ ଲଗାଉଛନ୍ତି। ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ଦୃଶ୍ୟ ଚିତ୍ରକାର ସେବାୟତମାନେ ଯେଉଁ ରହିଛି ସେ ଯେଉଁ ତିନି ରଥର ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି ଏବଂ ଓଲଟ ଶୁଆ ମଧ୍ୟ ରହିଥାନ୍ତି ତାହାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ତାଙ୍କ ତୁଳି ମାଧ୍ୟମରେ ବିଭିନ୍ନ ରଙ୍ଗ କରୁଛନ୍ତି। ରଥ ଚତୁର୍ପାଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି ତାହାକୁ ମଧ୍ୟ ତୁଳି ସାହାଯ୍ୟରେ ରଙ୍ଗ ଦେଉଛନ୍ତି। ଆମେ ଆଲୋଚନା କରିବା ଆଜ୍ଞା, ଆମେ ଦେଖୁଛେ ରଥ ମଧ୍ୟ ପାଖେଇ ଆସିଲାଣି, ଆପଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯେହେତୁ ପାର୍ଶ୍ୱ ଦେବାଦେବୀରେ ମଧ୍ୟ କାର୍ଯ୍ୟ ଚାଲିଛି, ଏ ପାର୍ଶ୍ୱ ଦେବାଦେବୀ ସହିତ ଆଗକୁ କେଉଁ କାର୍ଯ୍ୟ ମଧ୍ୟ କରିବେ? ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବଭୂତ ମାରଣା। ମହାପ୍ରଭୁଙ୍କର ଚିତ୍ରକାର ସେବାୟତ, ମହାପ୍ରଭୁଙ୍କର ଯେଉଁ ରଥ କାର୍ଯ୍ୟ ପାଇଁ ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ଏଇସବୁ ମହାପ୍ରଭୁଙ୍କ ଯେଉଁ ରଥ ଚାରିପଟେ ଯେଉଁ ଚତୁର୍ଥ ସବୁ ଲାଗେ ସେହିସବୁ କାର୍ଯ୍ୟ ଚିତ୍ର କରାହେଉଛି। ଏହାପରେ କାଲିଠୁ ଆମର ରଥର ଚକ କଣଭୁଜ, ପଟାଭୁଜ ଏଇ ଯେଉଁ ଜିନିଷ ରଥ ଉପରେ ଅଛି ମହାପ୍ରଭୁଙ୍କ ଏଇ ରଥ କାର୍ଯ୍ୟ ଆରମ୍ଭ ହେବ। ଆମେ ଦେଖିଛେ ରଥ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି ଏବଂ ଓଲଟ ଶୁଆ ରହିଥାନ୍ତି ଏବଂ ଯେଉଁ ରୂପକାର ସେବାୟତମାନେ ସିଏ ମଧ୍ୟ ଯେଉଁ ତାଙ୍କ ଯେଉଁ ଖୋଦେଇ କରିଥାନ୍ତି, ଏଇସବୁ ରଙ୍ଗ ଲଗାଇବା ଆମକୁ କେତେ ଦିନ ଲାଗେ, କେତେ ସମୟ ଲାଗେ? ଏଇସବୁ କାର୍ଯ୍ୟ କରିବାକୁ ଆମକୁ ପ୍ରାୟ 14 ଦିନ ଲାଗେ। ମହାପ୍ରଭୁଙ୍କର ଅଣସରଠୁ ମହାପ୍ରଭୁଙ୍କର ରଥଯାତ୍ରା ହେଲା 15 ଦିନ ରହେ, ନବଯୌବନ ରସମ ଯେ 15 ଦିନ ଭିତରେ ଆମକୁ ଦକ୍ଷିଣ ମଣ୍ଡଳ ଯେଉଁଦିନ ମହାପ୍ରଭୁଙ୍କର ହୁଏ ସେଦିନ ଏଇ ରଥଯାତ୍ରା କାର୍ଯ୍ୟ ଶେଷ ହୁଏ। ଶେଷ ହୋଇକି ଆମର ପିଲାମାନେ ସବୁ ମହାପ୍ରଭୁଙ୍କର ଯେଉଁ ଆମ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଭୋଗ ପ୍ରସ୍ତୁତ କରାଯାଏ ସେ ଭୋଗ ସେମାନେ ପାଆନ୍ତି। ଯେ ବର୍ଷକର ଯେଉଁ 15 ଯେଉଁ ଆଶା ଭିତରେ ଥାଆନ୍ତି ଯେ ବର୍ଷକର ମହାପ୍ରଭୁଙ୍କର ଯେଉଁ ସେବା କରିବାର ତା'ର ଉପଲବ୍ଧ ସେଦିନ ଶେଷ ଦିନ ରାତିରେ ପାଆନ୍ତି। ରଥ ମଧ୍ୟ ଯେଉଁ ଓଲଟ ଶୁଆ ଲାଗେ ତା'ର ମଧ୍ୟ କାର୍ଯ୍ୟ ଆପଣ କରିଥାନ୍ତି, ଏ ଓଲଟ ଶୁଆକୁ କିପରି ଆପଣ ପ୍ରସ୍ତୁତ କରିଥାନ୍ତି? ଓଲଟ ଶୁଆ ଯେଉଁ ରଥର ଯେଉଁ ଲାଗେ ସେଇଟା ହେଲା ଆମର ରଥର ଶେଷ ପର୍ଯ୍ୟାୟ ରଥ, କାହିଁକିନା ରଥ ଯେତେବେଳେ ଆମେ କ'ଣ କରୁ ନା କିଏ ଉପରୁ କାର୍ଯ୍ୟ କରେ, ଆମର ରଥ କାର୍ଯ୍ୟ ତଳୁ ଆରମ୍ଭ ହୁଏ। କାହିଁକିନା ରଥ ଯେତିକି ଆମର ଭୋଇ ସେବାୟତ, ବଢ଼େଇ ସେବାୟତ, ଯେଉଁ ରୂପକାର ସେବାୟତ ଅଛନ୍ତି ସେ ଯେଉଁ ସେଇମାନେ ଯେଉଁ କାମ ଦିଅନ୍ତି ସେ ଆମକୁ ତଳୁ ହିଁ କାମ ଦିଅନ୍ତି, ଆମେ ସେଇ ତଳୁ ହିଁ କାର୍ଯ୍ୟ କରି ଉପର ମୁଢ଼ି ଯାଇକି ଶେଷ କରୁ। ନିଶ୍ଚିନ୍ତ ଭାବେ ଆମେ ଆଉ କିଛି ମଧ୍ୟ ଚିତ୍ରକାର ସେବା ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିଜ୍ଞା ନେବା, କାରଣ ସେ ମହାପ୍ରଭୁଙ୍କ କାର୍ଯ୍ୟ କରି କେତେ ଖୁସି ଅଛନ୍ତି ପ୍ରଥମେ ତାଙ୍କଠୁ ପ୍ରତିଜ୍ଞା ନେବା। ଆଜ୍ଞା, ଏ ମହାପ୍ରଭୁଙ୍କ ସେବା ପାଇ ମାନେ କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି? ଜୟ ଜଗନ୍ନାଥ। ସେବା କରିବା ଓ ଗର୍ବ କରିବା ଦୁଇଟା ଅଲଗା କଥା, ଯେହେତୁ ଆମେ ମହାପ୍ରଭୁଙ୍କର ଚିତ୍ରକାର କୂଳରେ ଜନ୍ମ ନେଇଛୁ, ଏଇଟା ହିଁ ଆମର ମୁଖ୍ୟ କଥା ହେଉଛି ଆମେ ମହାପ୍ରଭୁଙ୍କ ସେବା କାମରେ ଲାଗିବୁ। ଆଉ ଗର୍ବ ବୋଧେ ମୁଁ ଭାବେ ମୁଁ ପୁଣ୍ୟ ଜନ୍ମରେ ପୂର୍ବଜର କିଛି ତପସ୍ୟା ବୋଧେ କରିଥିବି କି ଭଲ କାମ କରିଥିବି, ବୋଧେ ସେଇଥିପାଇଁ ମହାପ୍ରଭୁଙ୍କ କାମରେ ନିୟୋଜିତ ହୋଇପାରୁଛି ସେ ସବୁବେଳେ। ଆଉ ମହାପ୍ରଭୁଙ୍କ ସେବା କାହାକୁ ବା ମିଳେ, ଯେ ଜଗତର ସାରା ଜଗତର ମାଲିକ ତା'ର ପାଖରେ ଧୂଳି ଦାଣ୍ଡରେ ଓଳେଇବା ଠାରୁ ଆରମ୍ଭ କରି ରାସ୍ତା ସଫା କରିବାଠୁ ଆରମ୍ଭ କରି ଚକ ଗଢ଼ିବା ପାଇଁ ସମସ୍ତେ ଏଥିରେ ସମସ୍ତେ ଏଠି ଲାଗିଥାନ୍ତି ମହାପ୍ରଭୁଙ୍କ ସେବାରେ। ଯେହେତୁ ଆମେ ଏଇ କୂଳରେ ଜନ୍ମ ନେଇଛୁ, ଏଇ କୂଳରେ କାମ କରୁଛୁ, ଏହାଠୁ ସ୍ୱାଭାବିକ କଥା ଆଉ କିଛି ନାହିଁ। ନିଶ୍ଚିନ୍ତ ଭାବେ ଯାହା ବି କରୁଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ କରୁଛନ୍ତି, କାରଣ ଇଏ ଯେଉଁ ଚିତ୍ରକାର ସେବାୟତ ରହିଛି ସେ ପାରମ୍ପରିକ ସେବା ଏବଂ ମହା ଯେଉଁ ମହାପ୍ରଭୁଙ୍କ ସେବା ପାଇ ସେ ମଧ୍ୟ ନିଜେ ଭାଗ୍ୟବାନ ମନେ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଚିତ୍ର ଦେଖୁଥିବେ ତମାମ ଚିତ୍ରକାର ସେବାୟତମାନେ ଏଇଠୁ ଓଲଟ ଶୁଆଠୁ ଆରମ୍ଭ କରି ବିଭିନ୍ନ ପାର୍ଶ୍ୱ ଦେବାଦେବୀ ତିନି ରଥ ଯେଉଁ ବିରାଜମାନ କରିଥାନ୍ତି ତାଙ୍କୁ ମଧ୍ୟ ତାଙ୍କ ତୁଳି ମାଧ୍ୟମରେ ରଙ୍ଗ ଦେଉଛନ୍ତି। ଯେହେତୁ ଇଏ ଯେଉଁ ପାର୍ଶ୍ୱ ଦେବାଦେବୀ ଦେଖୁଛନ୍ତି ଇଏ ତିନି ରଥ ଲାଗିସାରିଲା ପରେ ମହାପ୍ରଭୁ ଯେତେବେଳେ ରଥ ଗଢ଼ି ଏବଂ ଯାଇଥାଏ ଏବଂ ମହାପ୍ରଭୁଙ୍କର ଇଏ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି ଏବଂ ନିହାତି ଭାବେ ଇଏ ଦେଖୁଥିବେ ଯେଉଁ ଭାବେ ଅନ୍ୟପଟେ ରୂପକାର ସେବାୟତମାନେ ଯେଉଁଭଳି ଭାବେ ଖୋଦେଇ କରୁଥାନ୍ତି, ଯେଉଁ କୋଣ ଗୁଜରେ ସିଂହ ବିରାଳ ହେଉ, ନାଟଗୋଡ଼ ଏବଂ ସିଂହାସନ ଯାହା ବି ଖୋଦେଇ କରିଥାନ୍ତି ଇଏ ଚିତ୍ରକାର ସେବାୟତମାନେ ସେ ଚିତ୍ର ଦେଇ ଜୀବନ୍ତ ରୂପ ମଧ୍ୟ ଦେଇଥାନ୍ତି। ନିହାତି ଆମେ ତମାମ ଚିତ୍ର ଦେଖୁଥିବେ ଇଏ ହେଉଛି ସମ୍ପୂର୍ଣ୍ଣ ସଖୀମାନେ ମଧ୍ୟ ବିରାଜମାନ କରିଥାନ୍ତି ଏବଂ ଓଲଟ ଶୁଆ
ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅନେକ ଯେଉଁ ଦେବତା ରହିଛନ୍ତି ମଧ୍ୟ ସେ ମଧ୍ୟ ସ୍ଥାନ ପାଇବେ, ଏ ରଥ ତିନି ରଥରେ ମଧ୍ୟ ସ୍ଥାନ ପାଇବେ। ନିହାତି ଭାବେ ଆପଣ ଦେଖୁଥିବେ ଅତ୍ୟନ୍ତ ନିଷ୍ଠାପର ଭାବେ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି ଏବଂ କିପରି ଇଏ କାର୍ଯ୍ୟ ଯେଉଁ ରହିଛି ତାଙ୍କର ଯେହେତୁ ଚଉଦ ଦିନ ରହିଥାଏ ସମ୍ପନ୍ନ କରିବା ପାଇଁ, ଯେହେତୁ ଏଥର ଚଳିତ ବର୍ଷ ଅନବସର ତେର ଦିନ ପଡ଼ୁଛି, ଇଏ ତେର ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସେ ସମ୍ପନ୍ନ କରିବେ ବୋଲି ଯାହା ସୂଚନା ଦେଉଥିଲେ। ନିହାତି ଭାବେ ଇଏ ହେଉଛି ମହାପ୍ରଭୁ ନିଷ୍ଠାପର ଭାବେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ମହାପ୍ରଭୁଙ୍କୁ କାର୍ଯ୍ୟ ତୁଲାଇବେ ଏବଂ ଯେହେତୁ ସିଏ ମଧ୍ୟ ମହାପ୍ରଭୁଙ୍କ ସେବା ପାଇ ନିଜକୁ ଗର୍ବେ ମନେ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି। ପୁରୀରୁ ବିଡ଼ିଓ ଜଣେ ବିକାଶ ପୃଷ୍ଣଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।